ଅମ୍ବାତଳା ମଣ୍ଡଳ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଆତ୍ମବିଶ୍ୱାସ ମଣିଷକୁ ଆଗେଇ ନିଏ। ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ମନରେ ଅନେକ ପ୍ରଶ୍ନ ଆସିଥାଏ। ଜଣେ ମହିଳାଙ୍କ ସୁଶାସନକୁ ଦେଖି ଛାତି କୁଣ୍ଢେମୋଟ ହୋଇଯାଏ। ମନରେ ଥିଲା ତାଙ୍କ ଅନେକ ଆତ୍ମସମର୍ପଣ, ଯାହା ତାଙ୍କ ଦୁଇ ଆଖିରୁ ଲୁହ ହୋଇ ବହିଆସେ। ରାୟଗଡ଼ା ଜିଲ୍ଲା ଅମ୍ବାତଳା ମଣ୍ଡଳ ବିଜେପିର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି ଅମ୍ବାତଳା କଲ୍ୟାଣୀ ମଣ୍ଡପ ପରିସରରେ। ମଣ୍ଡଳ ସଭାପତି ଗୌର ମହାନ୍ତିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲାକା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ବାତଳା ମଣ୍ଡଳର 9 କୋଟି ପଞ୍ଚାୟତର ବିଜେପି ପଦାଧିକାରୀମାନଙ୍କ ଶତାଧିକ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ୟା ଯାହା ରହିଛି ଓ ତାହାର ସମାଧାନ କରିବା ତଥା ଆଗାମୀ ନିର୍ବାଚନରେ ବିଜେପିର ହାତମୁଠାକୁ ମଜବୁତ କରିବାକୁ ଶପଥ ନିଆଯାଇଥିଲା। 2024 ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକାରିଣୀରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ମଣ୍ଡଳ ସମ୍ପାଦକ ଲବ ପାଢ଼ୀ ପରିଚାଳନା କରିଥିବା ବେଳେ ପୂର୍ବତନ ମଣ୍ଡଳ ସଭାପତି ଆଜି ଭାରତୀୟ ଜନତା ପାର୍ଟିର ଅମ୍ବାତଳା ମଣ୍ଡଳର ପ୍ରଥମ କାର୍ଯ୍ୟକାରିଣୀ ଆଜି ହେଲା। ଆଜି ନବ ନିର୍ବାଚିତ ଗୌରଚନ୍ଦ୍ର ମହାନ୍ତି ଆଜି ତାଙ୍କ ନେତୃତ୍ୱରେ ଆଜି ଏହି ମଣ୍ଡଳ କାର୍ଯ୍ୟକାରିଣୀ ହେଲା। ମଣ୍ଡଳ କାର୍ଯ୍ୟକାରିଣୀ ଏହା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା। ଏଇଟା ରାଷ୍ଟ୍ରର କାର୍ଯ୍ୟକାରିଣୀ ହେଲାର 15 ଦିନ ପରେ ରାଜ୍ୟରେ କାର୍ଯ୍ୟକାରିଣୀ ହୁଏ, ତା'ର 15 ଦିନ ମଧ୍ୟରେ ଜିଲ୍ଲାରେ କାର୍ଯ୍ୟକାରିଣୀ ହୁଏ, ତାପରେ ସେଇଟା ତୃଣମୂଳ ସ୍ତରରେ ମଣ୍ଡଳରେ କାର୍ଯ୍ୟକାରିଣୀ ହୁଏ। ଏ କାର୍ଯ୍ୟକାରିଣୀର ଅର୍ଥ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରରୁ ଯେଉଁ ଆଦେଶ ରାଜ୍ୟକୁ ଆସେ ଏବଂ ରାଜ୍ୟରୁ ଯେଉଁଟା ଜିଲ୍ଲାକୁ ଆସେ, ଜିଲ୍ଲାରୁ ସେଇଟା ମଣ୍ଡଳକୁ ଆସିବ। ଆଗାମୀ 3 ମାସ ଯାଏଁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପଦକ୍ଷେପ ରହିବା ଦରକାର, କିଭଳି ଭାବରେ କାର୍ଯ୍ୟକ୍ରମ ରହିବା ଦରକାର, ଏହି ଉଦ୍ଦେଶ୍ୟ ନେଇକରି ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରିକି ଆଜି ଏ ମଣ୍ଡଳର 9 ପଞ୍ଚାୟତରୁ ସମସ୍ତ ପଦାଧିକାରୀମାନେ ଆଜି ଏଠି ଯୋଗ ଦେଇଛନ୍ତି। ପାଖାପାଖି 70 ଜଣ ଆମର କାର୍ଯ୍ୟକର୍ତ୍ତା ଯେଉଁମାନେ କି ପଦାଧିକାରୀମାନେ ଅଛନ୍ତି, ମଣ୍ଡଳସ୍ତରୀୟ ପଦାଧିକାରୀମାନେ ଅଛନ୍ତି। ଏହା ଛଡ଼ା ବିଶାଖପାଟଣା ନିର୍ବାଚନ ମଣ୍ଡଳୀର ମଧ୍ୟ ସମସ୍ତ ମଣ୍ଡଳ ସଭାପତି ଆଉ ବଳକା 7 ମଣ୍ଡଳ ସଭାପତିମାନେ ମଧ୍ୟ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ସଂଗଠନ କିଭଳି ଭାବରେ ମଜବୁତ ହେବ ସେ ଉଦ୍ଦେଶ୍ୟ ନେଇକି ଆଜି ଏ ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ, ଆଜି ଆମର ଗୌର ମହାନ୍ତି ମଣ୍ଡଳ ସଭାପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ଆରମ୍ଭ କରିଥିବାରୁ ଆମେ ଏଠି ଗୋଟାଏ ମଣ୍ଡଳ କାର୍ଯ୍ୟକାରିଣୀ ଅନୁଷ୍ଠିତ କରାଇଛୁ। ଆଉ ଏଥିରେ ଆମର ଜିଲ୍ଲାର ପ୍ରମୁଖ ନେତାମାନେ ଆସି ଉପସ୍ଥିତ ହୋଇଛନ୍ତି। ଆଉ ଏଥିରେ ଉପସ୍ଥିତ ଆମର ଗୁଡ଼ାଏ ମଣ୍ଡଳରୁ ମଧ୍ୟ ଡେଲିଗେଟ୍ସ ଗୁଡ଼ାକୁ ଡାକା ହୋଇଛି ଏବଂ ଆମେ ଲୋକାଲ୍ ଇସ୍ୟୁକୁ ନେଇକରି ଆମେ ଆଗକୁ ବଢ଼ିବୁ। ଗୁଡ଼ାଏ ସମସ୍ୟା ଏଠି ଅଛି ଆଉ ଆଗାମୀ ଦିନରେ ଆମର ଯେଉଁ ଯୁଦ୍ଧଟା ବହୁତ ତୀବ୍ର ହେବ, ସେଥିପାଇଁ ଆମେ ସବୁ ଏକତ୍ରିତ ହୋଇଛୁ। ପ୍ରାୟ ଏଠି ଆଜି ଆମେ 1,200 ଲୋକ ଏକତ୍ରିତ ହୋଇକରି ଏଇ ମଣ୍ଡଳ କାର୍ଯ୍ୟକାରିଣୀକୁ ସଫଳ କରିଛୁ। ଏଇଟା ଅଞ୍ଚଳ ପାଇଁ ଗୋଟେ ସୁସୂଚନ, ଧନ୍ୟବାଦ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ ଓ ନ୍ୟୁଜ୍ ଓଡ଼ିଆ।